ସମସ୍ୟା ଘେରରେ ସାନ ଖଲିଆ ମାଳ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ଭରି ରହିଛି ସମସ୍ୟା। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ପାହାଡ଼ ପର୍ବତ ଦେଇ ପ୍ରାୟ 25 କିଲୋମିଟର ଅତିକ୍ରମ କଲେ ପଡ଼େ ପଞ୍ଚାୟତ, ଯେଉଁଠିକୁ ଚାଉଳ ଏବଂ ଭତ୍ତା ନେବାକୁ ଆସିବାକୁ ପଡ଼ିଥାଏ। ଏ ରାସ୍ତା ଅବସ୍ଥା ନ କହିବା ଭଲ। ବର୍ଷା ଦିନେ ଗାଁ ମୁଣ୍ଡରେ ଥିବା ନାଳ ବଢ଼ିଯିବାରୁ ଗମନାଗମନ ଠପ୍ ହୋଇଯାଏ। ମାତ୍ର ଏଯାଏଁ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଇନି। ଆମର୍ ଇନେ ପାଣି ଲାଗି ବହୁତ ଅସୁବିଧାରେ ଅଛୁଁ। ସମସ୍ତଙ୍କର 4 ଲୋକ କିଡ଼ନୀ ଫେଲ୍ ହେଇଛେ, ଆହୁରି 3-4 ଲୋକ ଖରାପ ହେଇଗଲେନ। ଆର୍ ସବ୍ କଲେକ୍ଟର୍ନେ ଯାଇକିରି ରାସ୍ତା ଗୁଟେ ନାଇଁ। ରାସ୍ତା ଯେହେତୁ ଅଛେ, ସରପଞ୍ଚ ଆମର ତିରୁବନପୁର କରିଯାଇଥିଲେ, ସେ ଅଧାଟାରେ ଥୋଇଦେଲେ। ସେ ରାସ୍ତାଟାକେ ବାରମ୍ବାର କହୁଛନ୍, ସବୁ ଆଇଲେ ଗଲା ରାସ୍ତାଟା କରିଦେମୁ, ତୁମ ଆମକୁ ଭୋଟ୍ଟେ ଦଉନ୍ ବୋଇଲେ ଆମେ ଦେଇଦେଉଛୁ ଆଜ୍ଞା। ଭୋଟ୍ ଦେଇ ସାରିଲା ପରେ ଆମର ଜାଗାକୁ କେହି ଆସିପାର ନାହିଁ। ମନ୍ତ୍ରୀ କେହି ନାହିଁ ବାହାର। ସେତେବେଲେ ଖାଲି ଭୋଟ୍ ଟାଇମ୍ରେ ଆସୁଛନ୍ କହୁଛନ୍ କି ଏଇଟା କରିଦେମୁ ସେଇଟା କରିଦେମୁ। ଆଜ୍ଞା, ତେଲେଇ ଦେଉଛନ୍ ଆମକୁ, ହେଲା ତେଲେଇ ଦେଉଛନ୍, ଆମେ ତେଲେଇ ହେଇଯାଉଛୁ। ସେତିକିରେ ଆର୍ କିଛି ନାହିଁ, ସେଇଟା ଭୋଟ୍ଟା ସରିଗଲେ ସେମାନେ ତାଙ୍କର ବାଟେ, ଆମର ବାଟେ। ଗାଁରେ ପାନୀୟ ଜଳର ଘୋର ଅସୁବିଧା। ପାନୀୟ ଜଳ ପାଇଁ 2 ନଳକୂପ ଅଛି, ମାତ୍ର ଏଥିରୁ ଖାଲି ଲୌହ ଗୁଣ୍ଡଯୁକ୍ତ ପାଣି ବାହାରୁଛି। ଫଳରେ ଗ୍ରାମବାସୀ ପାଖରେ ଥିବା ନାଳରୁ ଚୁଆ ଖୋଳି ସେଥିରୁ ପାଣି ଆଣି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ସେଭଳି ଆବାସ ଏବେ ବି ଗ୍ରାମବାସୀଙ୍କ ପାଇଁ ସାତ ସପନ। ଆମ ତ ସୁବିଧା ନାଇଁ କରିବା ସରକାର, ଆଉ ଗାଡ଼ କୁଡ଼ିକି ନିଜେ ଖାଉଛୁ, କେମିତି କରିବୁ? ସୁବିଧା ଦେଇ କରତେ ବୋଲେ ଆମେ ଗାଡ଼ କୁଡ଼ିକି ଖାଇଥୁ। ଆମେ ନଳକୂଅ ଥିଲେ କାଁ କରିବ? ନଳକୂଅରୁ ତ ଅସୁବିଧା ପଇଲା, ମାଟି ପଥର ବାହାରିକି ସେଟା ତ କିଡ଼ନୀ ଖରାପ ହେଉଛି ଯେ, ସେଥିଲାଗି ନାଇଁ ଆମେ କୁ ନଳକୂଅରୁ ଖାଇବା। କିଡ଼ନୀ ଖରାପ ଆମର, ପିଇଲେ ପାଣି ଏମିତି କେ ଖାଇ ଯେବେ ଶୁଣିବ, ଜ୍ୱର ତ ନାହିଁ, ଖାଲି କିଡ଼ନୀ ଖରାପ ହୋଇଯାଏ। ବହୁତ ଆଜ୍ଞାମାନଙ୍କୁ ବି ଆମେ ଜଣାନୁନୁ, ଆମର କଥା କେମିତି ଆଜ୍ଞା ବି ଶୁଣବାର ନାହିଁ କି। ଆମ ବ୍ଲକ ପ୍ରଶାସନର ଇଏରେ ହେଇପାରିବନି, ସେଇଟା ଆମର PWD କିମ୍ବା RD ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଆମେ ଅନୁରୋଧ କରିବୁ। ବିଷୟରେ ଆମର ଆମେ ସେଇଟା ତଦାରଖ କରୁଛୁ, ବିଭିନ୍ନ ସମୟରେ କମ୍ପ୍ଲେନ୍ ବି ଆସୁଛି, ଗ୍ରିଭେନ୍ସ ଗୁଡ଼ାକ ଆମେ ସଲ୍ଭ କରୁଛୁ। ପାଣି ସମସ୍ୟା ଯଦି କିଛି ଅସୁବିଧା ହେଉଛି, ଆମେ ତୁରନ୍ତ ତାକୁ ରିପେୟାର ପାଇଁ, ମେଣ୍ଟେନାନ୍ସ କରିବା ପାଇଁ ଦେଉଛୁ। ତାର ସାଙ୍ଗେ ସାଙ୍ଗେ ଟ୍ୟାଙ୍କର ଯୋଗେ ପାଣି ବି ଯୋଗାଇ ଦେଉଛୁ, ଆଉ ଅତି ଶୀଘ୍ର ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ମୌଳିକ ସୁବିଧା ବିନା ପ୍ରତିଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ସବୁ ପ୍ରତିଶ୍ରୁତି ଏମାନଙ୍କ ପାଇଁ ପାଲଟିଛି ପ୍ରତାରଣା। ତଥାପି ସରକାରୀ ସହାୟତା ଅପେକ୍ଷାରେ ସାନ ଖଲିଆ ମାଳ ଗ୍ରାମବାସୀ। ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।